ପାଞ୍ଚ ଭାଇ ଏ ବଡ଼ ପାଞ୍ଚ ଭାଇ ପିଲା କହୁଛି ମୁଁ କହୁଛି ଆରେ ଲଜ୍ଜାକୁ ଥଇଛ କ୍ୟା ସିନ୍ଦୁକା ପୁରାଇ ଏପର ନିଦା ଯେ ଆରେ କରିବା ହେଉଛି ମନେ শক্তিয়া দেখুଛନ୍ତି শক্তিয়া পଚାର দুটো পଚାର ଇଏ ଗୋଟେ ନାରୀ କି କେତେ ଭାଇ ଉପଭୋଗ କରୁଛନ୍ତି ପଚାର ଅର୍ଜୁନ ବାବୁ ସେ ପିଲା ଯାହା କହୁଛି ସବୁ ସତ ଘଟଣା ମୁଁ କିଛି କହୁନି ସେ ପିଲା କହିବା କଥା ଆଉ ତମର କଣ ବଇଲର ଫ୍ୟାକ୍ଟ୍ରି କରିଛ କି ମୁଁ ଯାହା ଦେଖିଲି ତମରି ଘରେ ସବୁ